ଅଳସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ୍, ଅଧନସ୍ୟ କୁତୋ ମିତ୍ରମ୍, ଅମିତ୍ରସ୍ୟ କୁତଃ ସୁଖମ୍। ବନ୍ଧୁଗଣ, ନମସ୍କାର। ଆଳସ୍ୟ ଯଦି ଆସିବ, ଅନୁଶାସନରେ ବିହୁନରେ ଆଳସ୍ୟ ଆସିଲେ ସିଏ ପଠନ ଆରକୁ ମନକୁ ପ୍ରବାହିତ କରେ ନାହିଁ ବା ବିଦ୍ୟାରୁ ଦୂରେଇ ନେଇଥାଏ। ଅବିଦ୍ୟା ଅନୁରୂପ ଢଙ୍ଗରେ ଧନ ଆଗମନରେ ବାଧା ସୃଷ୍ଟି କରିଥାଏ। ଧନ ଆଗମନରେ ବାଧା ସୃଷ୍ଟି ହେଲେ ମିତ୍ରମାନେ ଦୂରେଇ ଯାଆନ୍ତି। ସମସ୍ତେ ମିତ୍ରତା କରିବାକୁ ପସନ୍ଦ କରନ୍ତି ନାହିଁ। ମିତ୍ର ଦୂରେଇ ଗଲେ ଜୀବନରୁ ସୁଖ ଦୂରେଇ ଯାଏ। କାହିଁକି ମିତ୍ର ବିହୁନେ କାହିଁକି ଏଇ ଜୀବନଟା କେମିତି ବା ସୁଖପ୍ରଦ ହୋଇପାରିବ? ଏହି ବିଷୟରେ ମୋର କବିତା ଶୀର୍ଷକ ସନ୍ତୁଳନ। ଶୀର୍ଷକକୁ ବଦଳାଇ ଅନୁଶାସନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଓ ବୋଧେ ଅନୁଶାସନ କହିଲେ ସଠିକ୍ ହେବ। ମାଟି ମୋଡ଼ିଦେଲେ ତିଆରି କଣ୍ଢେଇ ଅନେକ କେତେ ଅଙ୍ଗ ଭଙ୍ଗୀ ସହ, ମାଟି ମୋଡ଼ିଦେଲେ ତିଆରି କଣ୍ଢେଇ କେତେ ଅଙ୍ଗ ଭଙ୍ଗୀ ସହ, ହେଲେ ଅନଳରେ ତାପିତ ହେଲେ ହିଁ ବଜ୍ର ହୁଏ ତାର ଦେହ। କୁମ୍ଭାର ମାଟିକୁ ମୋଡ଼ି କେତେ ଅଙ୍ଗଭଙ୍ଗୀ ଦେଇଥାଏ ସେ କଣ୍ଢେଇରେ, କେତେ ସୁନ୍ଦର ଭାବରେ ତାର ମୁଖମଣ୍ଡଳରେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଇଥାଏ, ହାତରେ ଭଙ୍ଗୀ ଦେଇଥାଏ, ଗୋଡ଼ରେ ଭଙ୍ଗୀ ଦେଇଥାଏ। କିନ୍ତୁ ଯଦି ତାକୁ ଅଗ୍ନିରେ ତାପିତ କରିବ ନାହିଁ, ଅଗ୍ନିରେ ପୋଡ଼ିବ ନାହିଁ, ନିଆଁରେ ପୋଡ଼ିବ ନାହିଁ, ସିଏ ତା ଟାଣ ହେବ ନାହିଁ, ବ୍ୟବହାର ଉପଯୋଗୀ ହେବ ନାହିଁ, ଛୁଇଁଲା ମାତ୍ରେ ଭାଙ୍ଗିଯିବ। ଅନୁରୂପ ଢଙ୍ଗରେ ଯଦି ଆମ ଘରର ଶିଶୁ ଶୈଶବରେ ଅନେକ ଗେଲରେ ସ୍ନେହରେ ବଢ଼ିଥାଏ, ପ୍ରେମରେ ଲାଳିତ ପାଳିତ ହୋଇଣ କଟି ଋତୁ ଶୈଶବର, ଶୈଶବର ଋତୁ, ଛୁଆ ଦିନର ସେହି ସମୟ, ପିଲାଦିନର ସେହି ସମୟ ଅନେକ ଗେଲରେ, ଅନେକ ସ୍ନେହରେ, ଅନେକ ପ୍ରେମରେ କଟି ଯାଇଥାଏ। ଅନୁଶାସନର ବିହୁନେ ସେ କାହୁଁ ପାଏ ସ୍ୱାଦ ଜୀବନର। ଯଦି ସେହି ସମୟରେ ଅନୁଶାସନରେ ଅଗ୍ନିରେ ସେ ତାପିତ ନ ହେବ, ଅନୁଶାସନକୁ ସେ ଜାଣି ନପାରିବ, ସେ ତାର ଜୀବନର ସ୍ୱାଦକୁ, ଜୀବନରେ କେଉଁ କେମିତି ଭାବରେ ସକ୍ସେସକୁ, ଜୀବନରେ କେମିତି ଭାବରେ ଅନେକ ଝଡ଼ଝଞ୍ଜା ଆସିବ, ତାକୁ ଡେଇଁ ସେ କିପରି ସଫଳତାର ଶୀର୍ଷକୁ ପହଞ୍ଚି ପାରିବ, ସେ ନିଜେ ଜାଣିପାରିବ ନାହିଁ। ତେଣୁ ଅନୁଶାସନର ଆବଶ୍ୟକତା ଜୀବନରେ ଅନେକ ରହିଛି। ଆସନ୍ତୁ ସମସ୍ତେ ଅନୁଶାସନରେ ଅନୁଶାସିତ ହେବା ଓ ନିଜର ଜୀବନକୁ ସଫଳ କରିବା। ନମସ୍କାର।